भाई पहाड़ ऊपर को जोटा कि हूँ रानीपदा हाँ ना रानीपदा नुल बट खाली रानीपदा जा पहाड़ ऊपर को जा पहाड़ तौर को जा माने कोड़ा जिनटा होती मस्त लोक मैंने आमको बड़े एलियन भाया देखते लगुए मैंने से फटा यूट्यूबर आउे सतम तो से आखिरे आखि बेसी कर छुआ छीड़ा यहाँ कौन कहना यहाँ हूँ फरेस्ट ऑफिस ब्लॉग गुड़ा बने फरेस्ट ऑफिस आओ ना ये लोक पार्टी पार्टी आसती ना से बनाई ना गवर्नमेंट ठीक पदक्षेप नहीं गवर्नमेंट ये कौन गीत बजाऊँ कि गीत बाजुची ना आम ये बोलते देखिए मजा गोटे अच्छी तो इंटरेस्टिंग लगला जिनसा ना लगला बेलू कहीं देखा मंचा आड़े जाइए चाष भी कर निआ सब एमती जल मैंने आसते के हाँ हाँ नहीं आम मंचा चढ़ू हाँ ये नुआ लुक ना जाली नदीर ना कौन कौटा यार आसी हाँ এটা হচ্ছে একটা মনহানি পুরা ওটা গোটা এটা গোটা পাহাড়ে সব ঝরা পানি এটা মাউর পানি আউ এই মুসলটা কোড বাহারছি মুসলটা পুরা ও এইটু বাহারছি ওটা এই গোর সাইডে আছে না সেইটু মুসল বাহারছি আরে কনেওলা পানি আউছি নলা পানি আউছি এরা এই পানিটা কোয়াড়ে যাଉଛି এই পানিটা হ্যাঁ এটা গলবাল থেকে পাঁচপাড়া দিকে যাଉଛି এই খাদাপাড়া থেকে তোমার বাহারছি সেই আর দেখি ହଁ ମୁସଳଟା ତାହେଲେ କୁଆଡ଼େ ହେଇକି ଯାଇଛି ସେଇଟା ମୁସଳଟା କୁଆଡ଼େ ହେଇକି ଯାଇଛି ମୁସଳଟା ପୁରା ଏମିତିକି ରହିଲା ଯେ ଏମିତିକି ପୁରୀ ହଟନ ପଳା ପଳା ମାନେ ଏଇଟା ମୁସଳ ତ ଏଇଟା ମୁସଳ ପୁରା ବାହାରଛି କୋଠୁ ଏଇଠୁ ବିଲ ହଁ ହଉ ମେଘନାଥ ପାହାଡ଼ କୋଉଟା ମେଘନାଥ ହୋଡ଼ା ହୋ ଆଉ ଚନ୍ଦନଗିରି ଚନ୍ଦନଗିରି ହେଇଟା ଏଇଟା ଚନ୍ଦନଗିରି ଏଇଟା ଚନ୍ଦନଗିରି ଆମେ ସେଇଟା ଜାଣିପାରିଲାନି ଦୂରିଆରୁ ବହୁତ ବଡ଼ ଦେଖାହେଉଛି ଆମେ ଚଢ଼ିଗଲେ ସିନା ହିର ଭଳିଆ ଗାଡ଼ି ଅଛି ବୋଲି ଫରକ ବି ପଡ଼ିଲାନି ଆମକୁ ରାସ୍ତାଟା କେବେଠୁ ହେଇଛି ରାସ୍ତା କଂକ୍ରିଟ ରାସ୍ତା ହେଇଯାଇଛି ପୁରା ଫୁଲ୍ ନା ଆଉ ଏଠି କ'ଣ ଗୋଟେ କାମ ହିଁ ଚାଲିଥିଲା ଏଠି ଘର ତ ଆଉ ଟାଇମ୍ ନେବ ସେଇଠି ଗୋଟେ କାମ ଚାଲିଥିଲା ସାଇ ଭିତରେ ନାଇଁ ଭଲ କାମ ବି ଚାଲିଛି ସରକାର ତରଫରୁ କିଛି କିଛି କାମ ବି ହେଲାଣି ହଁ ସଡ଼କଟା ହେବା ଯୋଗୁଁ ବହୁତ ବଢ଼ିଆ ହେଲା ନାଇଁ ଲୋକ ଚାଷ ବାସ ଏଇନା କରିପାରୁଛନ୍ତି ଯିବା ଆସିବା ସୁବିଧା ହେଲାଣି ନା ସେପଟ ତ ରାସ୍ତା ନାହିଁ ନା ଏଇପଟ ଯାହା ଏଇଟା ପାହାଡ଼ିଆ ରାସ୍ତା ଚଢ଼କମରାଟା ଏପଟୁ କୁଆଡ଼େ ହେଇକିରି ପାହାଡ଼ ଆର ପଟ ନା ପାହାଡ଼ ଉପରକୁ ଚଢ଼ିକି ଗଲେ ଲୋକ ସାଙ୍ଗ ଦେବେ ଟିକେ ଲୋକ ହଁ ଲୋକ ଫାଙ୍କା ହେଲେ ଯିବେ ଆଇନା ଟିକେ ପଶୁପକ୍ଷୀ ବି ଡର ରହିବ ପଶୁପକ୍ଷୀର ଡର ନାହିଁ ଯେ ଲୋକ ଫାଙ୍କା ହେବା ଦରକାର ଖରାଟାରେ କେହି ଚଢ଼ିବା ପାଇଁ ଖରାଟାରେ ଏତିକି ଲୋକ ଚଢ଼ିବେ ଗଲା ବେଳକୁ ବହୁତ ଅସୁବିଧା ଲାଗିବ ଏମାନେ କ'ଣ ହାଣ୍ଡିଆ ମିଳିବନି କି ଆଉ ନା ଇଆଡ଼େ ତ ସବୁବେଳେ ଆଭେଲେବୁଲ୍ ଚାଷ ତାହେଲେ ଦୁଇଥର ହୁଏ ଏଠି ନା ବର୍ଷଟାରେ ପନିପରିବା ଚାଷ ସେମିତି କିଛି କରନ୍ତି ନାହିଁ ପନିପରିବା କଲେ ହେବ ପାଣି ମାଡ଼ିବ ହେବ ଯେଉଁ କୁଛା ନେଇକି ଦେଲା ସବୁ ପଡ଼ିଆ ବିଲରେ ସବୁ ପଡ଼ିଆ ପଡ଼ିଛି ନା ମଝିରେ ଖାଇଗଲା ବଢ଼ିଆ ଚାଲିଛି ତାହେଲେ ଗଭର୍ଣ୍ଣମେଣ୍ଟ ଦେଲା ଯେ ଖାଇଲେ ନିଗର ହେଲା ଆଉ କିଏ କରୁଛି ହଁ ଗଭର୍ଣ୍ଣମେଣ୍ଟ ଦେଲା ସବୁ ତ ଦେଲେ ଆଉ ଖାଇ ଲୋକ କ'ଣ କରିବେ ନାଇଁ ବେ ସେଇଠି ଦେଖ ଯେଉଁ ଲୋକଟା ଆମେ ଭେଟେଇନୁ ଏତେ ଭଲ କଥା ହେଲା ନା ସେ ଭାତ ଖାଇଥାନ୍ତା ଡାକି ବି ଦେତା ଆସ ଖାଇଦେବ ଦୁଇଟା ମସି ଦେବ ବୋଲି ତୁ ପେନ୍ ଦେଉଛୁ ବେ ରାଣୀପଦାଟା ତ ପାହାଡ଼ଟା ଆମକୁ ଥକା ଲାଗୁଛି ନା ନାଇଁ କହ ପ୍ରକୃତି ସେମାନେ ପ୍ରକୃତିଟାକୁ ଯାହାର ଯିଏ ପ୍ରକୃତିକୁ ଭଲ ପାଉନାହିଁ ସିଏ ଆଉ ସେଇ ଜାଗା ବୁଲେ ଏଇଟା ତ ଭାଇ ମୁଁ ବି ମାନୁଛି ଦେଖ ଆମେ କେଉଁ ଜଳପ୍ରପାତ ଗଲେ କି ନା କେଉଁ ମନ୍ଦିର ଗଲେ ହଉ ତାକୁ କୋଉଳିଆ ଲାଗିଲା କମେଣ୍ଟ କରିବ ଆଉ ଏଇ ଭିଡ଼ିଓର ମାନେ ଟାର୍ଗେଟ୍ ଭ୍ୟୁ କେତେ କହ ଟାର୍ଗେଟ୍ ଭ୍ୟୁ କେତେ ଆଉ 1000 ଭ୍ୟୁ ତ ହଉ ତୋ ହିସାବରେ ଦେଖିବା ଚେଷ୍ଟା ହେଉଛି ମାନେ ଫାଷ୍ଟ ତ ବ୍ଲଗ୍ଟା କେଜାଣି ଆସିବ ନା ନାଇଁ କେଜାଣି ଟିକେ ଠେଲିବା ପାଇଁ ଦୁଃସାହସ ତ କରିପାରିବ ଏଇଟା ଏଇଠି ପହଞ୍ଚିବା ପଳେଇବା ଆରାମରେ ଯଦି ନ ପହଞ୍ଚିବ ଠେଲିବି ନାଇଁ ପହଞ୍ଚି ତ ଗଲେ ତାହେଲେ ଟିକେ ବଞ୍ଚିଯିବ ନା ନାଇଁ ହଉ ଏତିକି ରହୁଛୁ ଗୁଡ଼ ବାଇ।